ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ଆମର ଆଜି ହେଉଛି ପର୍ବ। ପର୍ବ ହେଉଛି ଗୋପାଳ ପୂର୍ଣ୍ଣିମା। ଗୋପାଳ ପୂର୍ଣ୍ଣିମା ହେଲା ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଦେଖ ଆମ ଗାଁରେ କେମିତି ପର୍ବ ପାଳନ ହେଉଛି। ଆଜିର ଏ ତ ଗରଣ ଲାଗିଗଲା, ସେଥିପାଇଁ ସହଳ ସହଳ କାମ ସବୁ ହେଉଛି। ହେଲେ ଯଦି ଗରଣ ନ ଲାଗିଥାନ୍ତା, ଏ କାମ ସନ୍ଧ୍ୟାରେ କମ୍ପ୍ଲିଟ୍ ହେଇଥାନ୍ତା। ଦେଖ, ଆମର ସବୁ ଆସିକି ସକାଳୁ ବାହାରିକି ଛିଡ଼ା ହେଇଗଲାଣି, ଯେତେ ଶୀଘ୍ର କେମିତି ବୁଡ଼େଇବେ କୁମ୍ଭ, କେଉଁ ଶୀଘ୍ର ଯେମିତି ଗରଣ ପୂର୍ବରୁ ବଢ଼େଇକି ସାରିବେ। ସମସ୍ତେ ବେକୁଳ, ସମସ୍ତେ କେମିତି ନିଜ ନିଜ କୁମ୍ଭ କଳସ ଧରି ଦେଖ ବାହାରିଛନ୍ତି, ନିଜ ନିଜ ଖୁସି। ଏଇଟା ଆମର ପର୍ବ, ନିଜ ପର୍ବ। ସମସ୍ତେ ଖୁସି। ଆମ ଛକରୁ ବାହାରୁଛନ୍ତି ଗୋଟେ ଗୋଟେ କଲେ, ସମସ୍ତେ ବହୁତ ଖୁସି, ନିଜ ମନରେ ନିଜେ ଖୁସି ହେଇକି ରହିଛନ୍ତି। ଦେଖାଯାଉ, ଆମ ଲୋକକୁ ଦେଖନ୍ତୁ ବି, ଆମ ଗାଁ ଲୋକଙ୍କୁ। ସମସ୍ତେ କୁମ୍ଭ କଳସ ଧରିକି ପୁରା ଲାଇନ୍ ଧରିକି ଠିଆ ହେଇଛନ୍ତି, କେମିତି କେତେ ଶୀଘ୍ର ବୁଡ଼େଇବେ। ଦେଖନ୍ତୁ, ସମସ୍ତେ ବ୍ୟସ୍ତ ବହୁଳ, କେତେ ଶୀଘ୍ର କେମିତି ବୁଡ଼େଇବେ। ଦେଖ କେତେ ଲୋକ, ଆମ ଗାଁର କେତେ ଗୋପାଳ ଘର ସବୁ ଲାଇନ୍ ଧରିକି ପୁରା ଠିଆ ହେଇଛନ୍ତି। ପାଖାପାଖି 300ରୁ 400 ପାଖାପାଖି କୁମ୍ଭ କଳସ ଦେଖ। ଆଉ ଆମ ଗାଁ ଲୋକ କିଛି ଖୁସିରେ ନାଚୁଛନ୍ତି, ଗୀତ ସହିତ ତାଳ ଦେଇ ନାଚିବାରେ ଲାଗିଛନ୍ତି। ଛୋଟ ପିଲା ବି ସବୁ ରଙ୍ଗ ଲାଗି, ଆଜି ସମସ୍ତେ ରଙ୍ଗ ମାରି, ହୋଲି ହୋଳି ସମସ୍ତେ ଏନ୍ଜୟ କରୁଛନ୍ତି ନିଜ ମନରେ। ସମସ୍ତେ ମନ ଆନନ୍ଦରେ ଆଜି କେମିତି ପାଳନ କରିବେ, ଦୋଳ ପୂର୍ଣ୍ଣିମାକୁ ପାଳନ କରୁଛନ୍ତି ଦେଖନ୍ତୁ। ତାପରେ ଚାଲି ଚାଲି ଆସିକି କିଛି ବାଟ ପହଞ୍ଚିଲେଣି, ଆଉ କିଛି ବାଟ ପରେ ପହଞ୍ଚିଯିବେ ଗଡ଼ିଆ ପାଖରେ। ଦେଖ କେତେ ଲୋକ, ଏ ସହିତ ଦେଖ ସମସ୍ତେ ନାଚିବାରେ ବ୍ୟସ୍ତ। ଇସ୍, ଦେଖ ଆସିଗଲେ ତାଙ୍କର। ଇସ୍, କି ନାଚ! ଆଉ କିଛି ରଖିବନି ଇଏ, ଫଟେଇ ଫାଟେଇ ଦେବ, ରାସ୍ତା ଫଟେଇ ଦେବ, କିଛି ରଖିବନି। ଦେଖ ଲୋକ, ତା ସହିତ ଆମର ଗାଈ ବି ଅଛନ୍ତି ପାଖରେ। ଦେଖ ଫିଲ୍ଡଟାକୁ, ଦେଖ କେଉଁଠି ଯାଇକି, କେଉଁଆଡ଼େ ଯାଇକି ଆମର। ଇସ୍, ଗାଈମାନଙ୍କୁ ଦେଖ କେତେ ସୁନ୍ଦର ଦେଖାଯାଉଛନ୍ତି, ଭିଉ କେତେ ମସ୍ତ ଆସୁଛି। ଇସ୍, ମନ ମୋହି ନେଉଛି। କାଶ ଏମିତି ଦିନ ସବୁଦିନ ଆସନ୍ତା କି! ଗୋପାଳମାନଙ୍କର ପର୍ବ ନିଆରା, ସବୁଠାରୁ ନିଆରା। ଯେତେବେଳେ ପର୍ବ ଆସେ, ସମସ୍ତେ ମନେ ପଡ଼ନ୍ତି ସାଙ୍ଗସାଥି। ଶେଷରେ ସମସ୍ତେ ଗଡ଼ିକି ଆସିଲେ ଗଡ଼ିଆ ପାଖକୁ, ଗଡ଼ିକି ଆସୁଛନ୍ତି। ଦେଖ କେତେ ଶୀଘ୍ର ଆସିକି ଏମିତି ପହଞ୍ଚିଯିବେ। ତାପରେ ଗଡ଼ିଆ ପାଖରେ, ଗଡ଼ିଆ ପାଖରେ ପହଞ୍ଚାଇ ସମସ୍ତେ ପାଖାପାଖି ଆସିଗଲେଣି, ଆସିକି ପହଞ୍ଚିଗଲେଣି। ପହଞ୍ଚିବାର ଗଡ଼ିଆ ପ୍ରଥମେ ଗୋବର ପାଣି ପଡ଼ିକି ପ୍ରତିଷ୍ଠା ହେବ, ଶୁଦ୍ଧ ହେବ, ଯାହାଫଳରେ ସମସ୍ତେ ଇଏ କରିବେ। ଦେଖନ୍ତୁ, ଗାଈ ପାଖରେ ଅଛନ୍ତି। ଏ ଆମ ଏଇ ଗଡ଼ିଆରେ ବୁଡ଼ା ଯିବ। ଦେଖନ୍ତୁ, ପିଲାମାନେ ସବୁ ପାଖରେ ଆସିକି ରେଡ଼ି ହେଇସାରିଲେଣି। ଆସ୍ତେ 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 ସବୁ ଆସିକି ଚାରିପଟରେ ରୁଣ୍ଡ ହେଇଗଲେଣି। ସବୁ ରୁଣ୍ଡ ହେଇସାରିଲା ପରେ ଏକା ସାଙ୍ଗରେ ନାରା ନେଇ ବୁଡ଼ାଯିବ, କଳସ ବୁଡ଼ାଯିବ, କୁମ୍ଭ କଳସ। ଦେଖାଯାଉ। ଆମର ଏଇ ଦେଖନ୍ତୁ, ଠିଆ ହେଇଛନ୍ତି ନିତ୍ୟ ବାବୁ, ଠିଆ ହେଇଛନ୍ତି ଆମର ଗୋବର ପାଣି ଧରିକି, ଯେମିତି ତାକୁ ଶୁଦ୍ଧ କରିବେ, ଗଡ଼ିଆର ପାଣିକୁ ଶୁଦ୍ଧ କରିବେ, ତାପରେ ସମସ୍ତେ ବୁଡ଼େଇବେ। ପାଖାପାଖି ସମସ୍ତେ ଆସିଗଲେଣି, ଚାରିପଟେ ଲକ୍ଷ୍ୟ କରୁଛନ୍ତି, ସବୁ ଆସିଗଲେଣି ନା ଆଉ କିଏ ବାକି ଅଛନ୍ତି। ଦେଖିକି ସମସ୍ତେ ପ୍ରାୟ ଆସିକି ରୁଣ୍ଡ ହୋଇସାରିବା ପରେ ତାପରେ ଗୋବର ପାଣି ଛଟାଯିବ। ଅପେକ୍ଷା କରିବେ, ତାପରେ ଆସ୍ତେ ଆସ୍ତେ ସମସ୍ତେ ଯାଇକି ଏଇ ଗୋବର ପାଣି ଛଟା ହେଲା, ଏଇ ସମସ୍ତେ ବୁଡ଼ିଲେ। ୱାଓ, କି ଡିଆଁ, କି ହୁମ୍ପା! ଇସ୍, ଆମ ଧନେଶ୍ୱର ବାବୁ ଦେଖ। ଇସ୍, ଚାରିଆଡ଼େ ଲକ୍ଷ୍ୟ କର, ଲକ୍ଷ୍ୟ କର, ଲକ୍ଷ୍ୟ କର। ଏ ଜୀବନରେ ତୃପ୍ତି, ଶାନ୍ତି ଦେଖିଲେ କେତେ ମଜା ଲାଗୁଛି। ଇସ୍, ଭିଉ ଅଲଗା ପ୍ରକାର ଭିଉ ଆସୁଛି, ମସ୍ତ। ସମସ୍ତେ ସର୍ବଶେଷରେ ଆଜି ସୁରୁଖୁରୁରେ ସବୁ ପରିସମାପ୍ତି ହେଇଛି। ବାସ୍, ଦେଖନ୍ତୁ, ଆମର ସବୁ ଚାଲିଛି। ତାପରେ ଦେଖ, ସମସ୍ତେ ବ୍ୟସ୍ତ ବହୁଳ ହେଲେଣି, କେତେ ଶୀଘ୍ର କିଏ ବୁଡ଼େଇକି ଆଣିବେ। ବୁଡ଼େଇକି ଆଣିକି ଆମର ଘରକୁ ତାପରେ ଯିବେ। ଦେଖନ୍ତୁ, ଇସ୍, ଭିଉ ମସ୍ତ ଆସୁଛି। ମନ ଖୁସି ହେଇଗଲା। दिल खुश हो गया रे आलिया, दिल खुश हो गया। ଦେଖ, ସମସ୍ତେ ବୁଡ଼େଇଲେ। ତାପରେ ଆମର ନିର୍ମଳ ବାବୁ ପାଦୁକା ବ୍ୟବସ୍ଥାରେ ଅଛନ୍ତି। ସେ ପାଦୁକା ଦେବେ ସମସ୍ତଙ୍କୁ। ପାଦୁକା ଦେଲେ। ଗାଈମାନଙ୍କୁ ଦେଖନ୍ତୁ, ଗାଈମାନେ ବି ବ୍ୟାକୁଳ ଅଛନ୍ତି ପାଖ ଦେଖିବା ପାଇଁ। ସମସ୍ତେ ବୁଡ଼େଇଲେ। ବୁଡ଼େଇଲା ପରେ ପାଦୁକା ବ୍ୟବସ୍ଥା ଅଛି। ପାଦୁକା ଯାଇକି ପାଇକି ତାପରେ ଘରକୁ ଯିବେ। ବିନା ପାଦୁକାରେ କେହି କୁମ୍ଭ କାନ୍ଧେଇ ପାରିବେ ନାହିଁ। ବୁଡ଼ା ସରିଲା ପରେ ପାଦୁକା ପାଇଲେ। ପାଦୁକା ପାଇକି ଆସ୍ତେ ଆସ୍ତେ ରିଟର୍ଣ୍ଣ କଲେ। ସର୍ବଶେଷରେ କିଛି ଫଟୋ ବି ମଧ୍ୟ ସାଙ୍ଗସାଥିରେ ଉଠେଇଲି। ଉଠେଇଲା ପରେ ଦେଖନ୍ତୁ, ଆମର କୁନି କୁନି କୁମ୍ଭ ବୁଡ଼ାଳି ଦେଖନ୍ତୁ। ସର୍ବଶେଷରେ ଆସିକି ଘରେ ପହଞ୍ଚିଲି। ରହିଲି, ନମସ୍ତେ, ଗୁଡ଼ ବାଏ, ଗୁଡ଼ ବାଏ।